କ'ଣ କହିଲ, ତମର ଧାନ ଉକା ପଡ଼ି ଯାଇଛି ହେଲେ ମୁଁ ତ ଏଇଠୁ ଯାଇପାରିବିନି। ମୋ ବାପା ପୁରା ମୋତେ ଏଇଠୁ ଜଗିକି ଯାଇଛନ୍ତି, ଆଉ କହିକି ଯାଇଛନ୍ତି ଯେପର୍ଯ୍ୟନ୍ତ ମୁଁ ନ ଆସିବି ତୁ ଏଇଠି ପାଦେ ବି ଘୁଞ୍ଚିବୁନି, ଆଉ ମୁଁ ସେଇଥିପାଇଁ ବସିଛି। ଆଉ ଅଲା ଲତିଆ, ଆଉ ତୁ ମୋତେ ଡାକିକି ଆଣିଲୁ, ଏବେ ମୋ ନାଁ ଦଉତୁ, ଆଉ ତୋଲ ତାହେଲେ କଥାବାର୍ତ୍ତା ଠିକ ଲାଗି। ଆଉ ତଲ ହେଲା ଦଦି ତତ ଡାଲି ଦେବେ, ଆମ ପିତିଲୁ ମାତ କାତି ତଲ ହେଲା ବୋଲି ପିତ ପିତ କଲି ଦେବେ, ଆଉ ମୁଁ ତୋଲ କଲିବାଲା ଲାଗି। ଆରେ ନଟିଆ, କୁଆଡ଼େ ଗଲୁ, ଆଉ ଇଆଡ଼େ ଆସିଲୁ, ହେଲେ ମାଳ ଦେଇ ସବୁବେଳେ ଗୋଟେ ନା ବିକା କାମ କଲା, କୁକୁର ନାଙ୍ଗରୁ 1200 ନଳିଲେ ପୁରା ଯାଇ ସିଏ ଯେମିତି ସିଧା ହବନି, ତୋ ହେଲା ଆପଣ ଯିବନି। ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କ'ଣ ଘରେ ଗିନି ବାଡ଼େଇବି କିରେ, ମୁଁ ବି ତମ ସାଙ୍ଗରେ ଯିବି ବେକାରିଆ ପିଲାଟା ନେଇକି। ଇରେ ହେ, ସଜୟ ସଜୟ ସଜୟ, ଏ ବସ୍ତିର 8 ଖଣ୍ଡ ଲୋକ ମୋ ନାଁ ଶୁଣିଲେ ଘରୁ ବାହାରନ୍ତିନି, କି କରୋନା ଭାଇରସ ଆସିଲା, ମୋ ଡାଟି କବାଡ଼ି ବି ପଡ଼ିଯାଉଛି, ସଞ୍ଜକୁ ସଧିବ ସଞ୍ଜୟ ଖେଳ। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବ୍ରଜକିଶୋର ମଲ୍ଲିକ। ଆପଣମାନେ ଯେଉଁ ନଟିଆ କାର୍ଟୁନ୍ ସବୁ ଦେଖୁଛନ୍ତି ମୋତେ ବି ଭଲ ଲାଗେ, ମୁଁ ଏବେ ତାର ମିମିକ୍ରି କରିଛି। ଆରେ ଘରକୁ ଯିବୁ ବୋଲି ଏତେ ବିକଳ କ'ଣ ହେଉଛୁ, ଆଇଛୁ ଯେତେବେଳେ ଗାଡ଼ିଆରେ ଆଉ 2 ଘଣ୍ଟା ଗାଧୋଇକି ଯିବା ନା, ଆଉ ତୋ ବାପା ସିନା ତୋତେ ପାଟି କରିବେ, ତାହେଲେ ତୋର କଥାବାର୍ତ୍ତା ବି ଠିକ ନାହିଁ। ଆଉ ଆଲୋ ଲତିଆ, ଗାଲି ଆଲୁ ମାତ ନ ଦଲିବା ତାହେଲେ ଆଉ କ'ଣ ଦଲ ପାଲି ଦଲିବେ, ବେକାଲିଆ ପିଲା ତା, ଆଉ ମୁଁ ତୋ ତାତେ ଆଲି ପାଲି ବୋଲି ମୋତେ ପହଲା ଆତି ବୋଲି ବା। ଆରେ ନଟିଆ, କୁଆଡ଼େ ଗଲୁ, ଆଉ ସବୁବେଳେ ସେଇ ଡିଆସ ନେଇ ମାରିକି ଖେଳିଲା, ଆଉ ତୁ ପାଠ ସାଠ ବୋଲି କିଛି ନାହିଁ। ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କ'ଣ ଏଇଠି ଗିନି ବାଡ଼େଇବି କିରେ, ଯା ର ମୁଁ ବି ତମ ସାଙ୍ଗରେ ଯିବି ବେକାରିଆ ପିଲାଟା ନେଇକି। ସଜୟ ସଜୟ ସଜୟ, ସଞ୍ଜୟ କହିଲା ସଞ୍ଜକୁ ସଜିବ ସଞ୍ଜୟ ଖେଳ, ହେଲେ ଏ ବିରାପାନ କ'ଣ ଖେଳିଗଲା ବେ। ଆଇଓ, ଏ କୁଆନ କଥା କହୁଛନ୍ତି, ମୋର ମାଇ ପିଲାଟା ସମାନକରି ଜାସ୍ତା ଦେଖା ଦେବାରେ ଆଜ୍ଞା, ଇଏ ସକଲ ଦେଖିଲା ବେଳେ ପାଣି ଟିକେ ପୋକର ରହିଛେ, ଡାକ୍ତର ବାବୁ ବୋଲି ସୋମମାନଙ୍କର ଗୋଟେ ଇଞ୍ଜେକ୍ସନ୍ ଫୁଟିଦେବାର। ଆଲୋ ଏ ହଳଦୀ ବୋଉ, ହଳଦୀ ରାନୀ, ଆଲୋ ଭିନ୍ନାଟି ବାଟେ ବୋଉଟେ ଆଣିଛି, ରାତି ଦିନ ନିଚା ତାରା ଦେଉଛି, ମୋ ଆତୁଆ ଗାଧୁଛି ଲୋ, ଆଲୋ ଓଡ଼ ମୋଡ଼, ଆଲୋ ନେଉଟି ଧରିବୁ ମୋରି ଗୋଡ଼ ବା। ଥ୍ୟାଙ୍କ ୟୁ ଗିଣ୍ଡୁ, ଆମେ ଯଦି ଜଳପରି ଗାଡ଼ିଆରେ ଗାଧୋଇବେ ଲୋକମାନେ ଦେଖି ବହୁତ ଖୁସି ହେବେ, ଯାହା ହଉ ଭାବିବେ ଗାଡ଼ିଆରେ ଜଳପରି ଆସିଗଲେ ଆଉ ଆମକୁ ଖାଇବାକୁ ଦେବେ, ଆଉ ତାପରେ ସେ ତାଙ୍କ ଘରକୁ ପଳେଇଲେ ଆମେ ଆମ ଘରକୁ ପଳେଇବା, ସେମାନେ କାହିଁ ଜାଣିବେ ଆମେ ଗେଣ୍ଡୁ ନଟିଆ ବୋଲି। ଅଲା ନିଦ ମୋତେ ଡାକିକି ଆଣିଲୁ, ଏବେ ମୋ ନାଁ ଦଉତୁ, ଆଉ ତୋ ତାହେଲେ କଥାବାର୍ତ୍ତା ଠିକ ଲାଗିବା, ତାହେଲେ ମୋତେ ବାଲା ତୁଲି, ଆଉ ଲତିଆ ହେଲା ତବୁ ବୋଲୁ, ଅଲା ବେକାଲିଆ ପିଲା ତା ନେଇକି କହୁଛି କାଲ ଟିକିଏ ଲ, ଆଉ ତାହେଲେ ତାଲି ଦିଅନ୍ତୁ।